ଦହିବଡ଼ା ବନେଇବା ପାଇଁ ବର୍ତ୍ତମାନ ଆପଣ କ'ଣ କରିବେ? ଆସନ୍ତୁ ଦହିବଡ଼ା ବନେଇବା ଜାଣିବା। ଏ ଦହିବଡ଼ା ବନେଇବା ପାଇଁ ଆପଣ ପ୍ରଥମେ ବିରି ନେବେ। ବିରିକୁ କମ୍ ସମୟ ବଦଳରେ ଅଧଘଣ୍ଟେ ଆପଣ ଗ୍ରାଇଣ୍ଡରରେ ଭିଜେଇକି ରଖିବେ। ବିରିଟି ପାଣିରେ ଭିଜେଇକି ରଖିଲା ପରେ ଆପଣ ଗ୍ରାଇଣ୍ଡରରେ ପେଶି ସାରି ଏଇଭଳିଆ ପେଷ୍ଟ ହେଇଯିବ। ଏହି ପେଷ୍ଟ ଗୁଡ଼ିକୁ ଦହିବଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଦହିବଡ଼ା ଗୁଡ଼ିକୁ ଆପଣ ଗୋଲ ଗୋଲ କରି ଏଭଳିଆ ଦହିବଡ଼ା କରିବେ, ନହେଲେ ଆପଣ ସେମିତି ବି ପକେଇକି ଦହିବଡ଼ା କରିବେ। ଆପଣ ଦହିବଡ଼ା ବିରିକୁ ଖୁବ୍ ଟାଣ ରଖିବେ, ନହେଲେ ବିରିଟି ଗୋଲ ଗୋଲ କରି ଦହିବଡ଼ା ହେବାର ଅସମ୍ଭବ ହେଇଯିବ। ତେଣୁ ଆପଣ ଭଲ ଭାବରେ ଏହାକୁ ପକେଇ ଚାଲିବେ। ଦେଖନ୍ତୁ, ସବୁ ଦିଥର ଦେଖନ୍ତୁ, ଦହିବଡ଼ାଟି ବର୍ତ୍ତମାନ ତେଲରେ ଛଣା ଚାଲିଛି। ଏହା ଗୋଲ ଗୋଲ କରି ଦହି ବିରି ବଡ଼ା ଆପଣ କରିପାରିବେ। ଏହାପରେ ଆପଣ ଦହିରେ ପକେଇଲେ ଦହିବଡ଼ା ହେଇପାରିବ, ନହେଲେ ଆପଣ ଏଇଭଳିଆ ଗୋଲ ଗୋଲ କରିକି ଘରେ ଆପଣ ଦହିବଡ଼ା କରିପାରିବେ। ଦେଖନ୍ତୁ, ଗୋଟେ ହେଇଯାଇଛି। ଆମେ ଟେଷ୍ଟିଂ ପାଇଁ କାଢ଼ିକି ଦେଖୁଛୁ ଏହା ହେଲା କି ନାହିଁ। ଏହା ଦେଖନ୍ତୁ, ଏହା ଖୁବ୍ ସୁନ୍ଦର ଭାବରେ ହେଇଯାଇଛି ଛୋଟ ଛୋଟ ଦହିବଡ଼ା। ଏହାପରେ ବଡ଼ ବଡ଼ ଦହିବଡ଼ା ଗୁଡ଼ାକୁ ତେଲରେ ଛଣା ଚାଲିଛି। ଏହାପରେ ଆମେ ଏହାକୁ ଗରମ କରି ଛାଣି ଏହାକୁ ପ୍ରଥମେ ଥଣ୍ଡା। ଦେଖନ୍ତୁ, ଆପଣ ଦହିବଡ଼ାଟି ଖୁବ୍ ସୁନ୍ଦର ଭାବରେ ହେଇଯାଇଛି। ଏଇଭଳିଆ ଆପଣ ଦହିବଡ଼ାଟି ଏହାର ଟେଷ୍ଟ ପାଇଁ ଆମେ କରିଥିଲୁ ଛୋଟ ଛୋଟ ସାଇଜ୍। ଆମେ ଟେଷ୍ଟ କରିକି ଦେଖିଲୁ ଯେ ଦହିବଡ଼ାଟି ଖୁବ୍ ସୁନ୍ଦର ଭାବରେ ହେଇଯାଇଛି। ତେଣୁ ଆପଣ ଭଲ ଭାବେ ଏଇଭଳିଆ ଦହିବଡ଼ାଟି କରିବେ। ଦହିବଡ଼ାଟା ତେଲରେ ଛାପୁ ଭଲ ଭାବରେ ଛଣା ହେଇସାରିଲା ପରେ ଏହାକୁ କାଢ଼ି ରଖି ଥଣ୍ଡା କରି ଆପଣ ଦହି କଡ଼ିରେ ପକାଇବେ। ତେଣୁ ଆମେ ଏତିକି ପାଇଁ ଦେଖେଇଲୁ। ଏହାପରେ ଆପଣ ଦହି କଡ଼ି କରିକି ଆମକୁ ଦେଖେଇବା ଆଉ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଏ ବଡ଼ାଟି ଖୁବ୍ କଲର୍ ଆସିଯାଇଛି, ଖୁବ୍ ସୁନ୍ଦର କଲର୍ ଆସିଯାଇଛି। ଏହାକୁ ଛାଣି ନେଇ ଆମେ ଡଲାରେ ରଖିବା। ଦେଖନ୍ତୁ, ଏ ଡଲାରେ ବର୍ତ୍ତମାନ ବଡ଼ା ଗୁଡ଼ିକ କେତେ ସୁନ୍ଦର ହେଇଯାଇଛି। ଏହା ଘର ତିଆରି କରି ଆମେ ବଡ଼ାଟି ଖୁବ୍ ସୁନ୍ଦର ହେଇଯାଇଛି। ଏହାପରେ ଦହି କଡ଼ି ପ୍ରସ୍ତୁତ ହେବ, ମସଲା ପ୍ରସ୍ତୁତ ହେବ, ଏହାପରେ ଆମର ଦହିବଡ଼ା ପ୍ରସ୍ତୁତ ହେବ। ପ୍ରଥମେ ତେଲ ଗରମ କରି ଏହାର କିଛି ଏଥିରେ ଫୁଟଣ ପକେଇବା। ତେଲ ଗରମ କରି ଏଥିରେ ଫୁଟଣ ଆଉ କିଛି ଭୃଷୁଙ୍ଗା ପତ୍ର ପକେଇଦେବେ ଆଉ ଶୁଖିଲା ଲଙ୍କା ପକେଇଦେବେ। ଦେଖନ୍ତୁ, ଦହିବଡ଼ାଟି ପାଣିରେ ଆମେ ଭିଜେଇକି ରଖିଥିଲୁ। କିଛି ସମୟ ପାଣିରେ ଭିଜେଇକି ରଖିଲା ପରେ ଏହା ଦହିରେ ଆମେ ପକେଇଦେଲୁ। ଏହା ବିରି ବଡ଼ା ଗୁଡ଼ିକ ଯେଉଁ ହେଇଯାଇଥିଲା ପାଣିରେ କିଛି ସମୟ ପକେଇଲା ପରେ, ଏ ହେଉଛି ଅଦା ଛେଞ୍ଚା। ଏଥିରେ ଆପଣ ଆମ୍ବ ଅଦା ଆଉ ବହୁତ ସାରା ମିକ୍ସ କରିକି ମସଲା ପକେଇ ପାରିବେ। ଏଥର ଲଙ୍କାଗୁଣ୍ଡ, ଲୁଣ ଆଉ ଏ ଯେଉଁ ତେଲ ଆପଣ କରିଛନ୍ତି ଫୁଟଣ ଆଉ ଏହାର ଗରମ ତଡ଼କା ଏଥିରେ ପକେଇଦେବେ। ଦେଖନ୍ତୁ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ପକେଇ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଦହିବଡ଼ା। ଦେଖନ୍ତୁ, ଦହିବଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଏଇ ଦହିବଡ଼ାଟି ଆପଣ ଘରେ ଖୁବ୍ ବହୁତ ସରଳ ଉପାୟରେ ତିଆରି କରିପାରିବେ। ଦେଖନ୍ତୁ, ଏହାକୁ ଟେଷ୍ଟ କରି ଆମେ ଦେଖିବା ଯେଉଁ କେମିତି ହେଇଛି। ଦେଖନ୍ତୁ, ଏଥିରେ ଲୁଣ ଦେଇକି ଦେଖନ୍ତୁ, ଦହିବଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଏହା ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଏଇ ଦେଖନ୍ତୁ, ଏ ଦହିବଡ଼ାଟି କିଛି ସମୟ ଦହିରେ ପଡ଼ିଲା ପରେ ଏହା ଖୁବ୍ ସୁନ୍ଦର ଟେଷ୍ଟି ହେଇଯିବ। ଏହାକୁ ଟେଷ୍ଟ କଲାବେଳେ ଆମେ ଭିଡ଼ିଓ କରିକି ଦେଖେଇବା। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଦହିବଡ଼ାଟି ପ୍ରସ୍ତୁତ ହୋଇଛି। ଏଥିରେ କିଛି କଞ୍ଚା ଲଙ୍କା ଆମେ ଆଡ଼୍ କରିନେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦହିବଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଏଇ ଦହିବଡ଼ାଟି ଖୁବ୍ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଏ ଦହିବଡ଼ାଟି ଆମେ ନେଇ ଆମେ ଅଳ୍ପ କିଛି ଦହିବଡ଼ା ନେଇ ଆମେ ଦେଖିବା ଟେଷ୍ଟ। ଦେଖନ୍ତୁ, ଦହିବଡ଼ାଟା କେମିତି ହେଇଛି ଆମେ ଟେଷ୍ଟ କରିବା। ବହୁତ ବଢ଼ିଆ ଦହିବଡ଼ା ଟେଷ୍ଟ ହେଇଛି। ଦହିବଡ଼ାଟି। ବହୁତ ବଢ଼ିଆ ଦହିବଡ଼ା ହେଇଛି। ଏଇଭଳିଆ ଆପଣ ଦହିବଡ଼ା କରି ଘରେ ଖାଇପାରିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।